ନମସ୍କାର। ହେଲ୍ପିଂ ହ୍ୟାଣ୍ଡ ମୟୂରଭଞ୍ଜ ଟ୍ରଷ୍ଟ ଶାଖା ବଡ଼ସାହିର ପ୍ରତି ଗୁରୁବାର ଦିନ ମଧ୍ୟାହ୍ନ ଭୋଜନ ସେବା ଯୋଗାଇ ଦେଉଛି। ଆସନ୍ତୁ ଦେଖିବା କେମିତି କ'ଣ ରୋଷେଇ ଚାଲିଛି। ବର୍ତ୍ତମାନ ଆମେ ରୋଷେଇ ଶାଳରେ ପହଞ୍ଚି ସାରିଛୁ। ଦେଖିବା କେମିତି କ'ଣ ରୋଷେଇ କରୁଛନ୍ତି ଆମର ମେମ୍ବର ଭାଇମାନେ। ଟିକେ ପଚାରି ବୁଝିବା, ଆଜି କେତେ ଟଙ୍କାରେ ଦେଉଛନ୍ତି, କ'ଣ ହେଉଛି ତା ବିଷୟରେ ପଚାରି ବୁଝିବା। ବର୍ତ୍ତମାନ କ'ଣ ରୋଷେଇ ହେଉଛି ପଚାରି ବୁଝିବା। ସାର୍, ଆପଣଙ୍କ ପରିଚୟ ଦେବେ? ମୁଁ ନା ମୋ ନାଁ ହେଉଛି ବୈଦ୍ୟନାଥ ସିଂ। ହେଲ୍ପିଂ ହ୍ୟାଣ୍ଡ ବଡ଼ସାହି ଶାଖାର ଜଣେ ସାଧାରଣ ସେବକଟିଏ। ଏଇ ବର୍ତ୍ତମାନ ଆଜି ଗୁରୁବାର ଚାଲିଛି, ଆମର ରୋଷେଇ କାର୍ଯ୍ୟକ୍ରମ ଚାଲିଛି। ତ ଏମିତି ପ୍ରତ୍ୟେକ ଗୁରୁବାରକୁ ଗୁରୁବାର ଆମର ଏଇ ବଡ଼ସାହି ଶାଖା ହେଲ୍ପିଂ ହ୍ୟାଣ୍ଡ ତରଫରୁ ଆମର ଏ ସୁଷମ ଖାଦ୍ୟ ଦିଆହେଉଛି। 10 ଟଙ୍କାରେ ସାଧା ମିଲ୍ ଦିଆହେଉଛି ଏବଂ ବହୁତ ଲୋକ ବି ଆସୁଛନ୍ତି ଏବଂ ଗରିବ ଲୋକମାନେ, ଆମର ମେନ୍ ତ ବଡ଼ସାହି ମେଡ଼ିକାଲରେ ଯେଉଁମାନେ ଆସୁଛନ୍ତି, ତାଙ୍କୁ ଆଟେଣ୍ଡାଣ୍ଟ ପାଇଁ ସେମାନଙ୍କୁ ବି ଆମେ ଇନଫର୍ମ କରୁଛୁ ଏବଂ ଆସିକି ସମସ୍ତେ ଖାଦ୍ୟ ନେଉଛନ୍ତି ଏବଂ ସବୁଦିନ ଆମର ଖାଦ୍ୟ ସରିଯାଉଛି ବହୁତ ସୁନ୍ଦର ଭାବରେ। ବର୍ତ୍ତମାନ ସୁଦ୍ଧା କ'ଣ କ'ଣ ହେଇଛି, ଆସନ୍ତୁ ଆମେ ଦେଖିବା କ'ଣ କ'ଣ ରୋଷେଇ କାର୍ଯ୍ୟ ସରିଛି। ଦେଖୁଥିବେ ଆପଣମାନେ, ଏଠି ଭାତ ହେଇସାରିଛି। ଆସନ୍ତୁ ଗ୍ରୁପ୍ର ଯେଉଁ ମେମ୍ବର ଭାଇମାନେ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା ଡାଲମାରେ କ'ଣ କ'ଣ ପଡ଼େ, ଏହାକୁ କେତେ ସମୟ ଲାଗେ, କେତେ ଟଙ୍କା ଖର୍ଚ୍ଚ ହୁଏ। ଆସନ୍ତୁ ପଚାରି ବୁଝିବା। ମୋ ନାଁ ହେଉଛି ସୁଭାଶିଷ ପାତ୍ର, ଗ୍ରାମ ସିଙ୍ଗଟିଆ ଆଉ ବଡ଼ସାହିରେ ମୋର ଗୋଟେ ଜୋତା ଦୋକାନ ଅଛି ଆଉ ହେଲ୍ପିଂ ହ୍ୟାଣ୍ଡର ମେମ୍ବର ବି ଅଛି। ଆଉ ଆପଣ ଏଇଠି କେତେ ବର୍ଷ କାମ କଲେ ଆଉ ଏଠି କ'ଣ କ'ଣ ସୁବିଧା ମିଳୁଛି, ଟିକେ କହିବେ? ହଁ, ପ୍ରାୟତଃ ଗୋଟେ ବର୍ଷ ହେଇଗଲାଣି ଆମେ ଏଠି ମେମ୍ବରସିପ୍ରେ ଅଛୁ। ଆଉ ତାପରେ ଆମର ଦୁଃଖୀରଙ୍କି ଲୋକଙ୍କ ପାଇଁ ଖାଇବା, ରନ୍ଧା ଖାଦ୍ୟ ଦିଆହେଉଛି। ତାପରେ ଯାହାର ଗରିବ ଦୁଃଖୀ ଲୋକଙ୍କର ପୋଷାକ ଫୋଷାକ ନାହିଁ, ତାକୁ ମଧ୍ୟ ଆମେ କିଛି ସାହାଯ୍ୟ କରୁଛୁ। ଆଉ ଯଦି କିଛି ବାହାଘର ଅନୁଷ୍ଠାନ ଫନୁଷ୍ଠାନ ରହିଯାଉଛି, ବଳକା ଖାଦ୍ୟ ତାକୁ ଆଣିକି ଆମେ ମଧ୍ୟ ଗରିବ ଲୋକଙ୍କ ଭିତରେ ବାଣ୍ଟି ଦେଉଛୁ। ମେଡ଼ିକାଲ କ୍ଷେତ୍ରରେ କ'ଣ ସାହାଯ୍ୟ ମିଳୁଛି? ମେଡ଼ିକାଲ କ୍ଷେତ୍ରରେ ଯେଉଁ ଦୁଃଖୀ ଲୋକମାନେ ଆସୁଛନ୍ତି, ଗରିବ ଲୋକମାନେ, ସେମାନଙ୍କର ଯେଉଁ ପଇସା ପତ୍ର ପ୍ରୋବ୍ଲେମ୍ ରହୁଛି, ଫାଇନାନ୍ସିଆଲି ପ୍ରୋବ୍ଲେମ୍, ତାକୁ ବି ମଧ୍ୟ ଆମେ ଟିକେ ସାହାଯ୍ୟ କରୁଛୁ। ଆଉ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆମର ରିସେଣ୍ଟଲି ଗୋଟେ ଯାଇଛି। ଯେଉଁମାନେ ବ୍ଲଡ଼ କ୍ୟାମ୍ପରୁ ଯାଇକି ନିରାଶ ହେଇକି ଫେରୁଛନ୍ତି, ଆମ ଗ୍ରୁପ୍ର ମେମ୍ବର ଭାଇମାନେ ସେମାନଙ୍କୁ ସାହାଯ୍ୟ ବି କରୁଛନ୍ତି। ଆଉ କିଛି ନହେଲେ ବି ଆମର ମେମ୍ବର ଭାଇମାନେ ବି ବହୁତ ହେଲ୍ପଫୁଲ୍ ଅଛନ୍ତି। ଯଦି ଦରକାର ହେବ ବି ଆପଣମାନେ ବି ଜଣେଇବେ, ଆମେ ନିହାତି ଆସିକିନା ଛିଡ଼ା ହେବୁ ଆପଣଙ୍କ ସହିତ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଏହି ବାର୍ତ୍ତା ଶୁଣି। ବର୍ତ୍ତମାନ ଆମର ରୋଷେଇ କାର୍ଯ୍ୟକ୍ରମ ସରିଯାଇଛି। ବର୍ତ୍ତମାନ ବାଣ୍ଟା କାର୍ଯ୍ୟରେ ଚାଲିଛି, ବଣ୍ଟନ କାର୍ଯ୍ୟ ଚାଲିଛି। ଦେଖିପାରୁଥିବେ ଆପଣମାନେ। ବାହାରକୁ ଟିକେ ଦେଖିବା। ଏଠି ଡାଲମା ଅଛି, ଏଠି ଡାଲମା ଅଛି, ଏଠି ଭାତ ମଧ୍ୟ ଦେଖନ୍ତୁ ଅଛି। ଭାଇ, ଆପଣଙ୍କ ପରିଚୟ ଟିକେ ଦେବେ? ମୋ ନାଁ କମଳ ଲୋଚନ ପାତ୍ର, ଡାକ ନାଁ ମଙ୍ଗୁଳୁ। ଆପଣ ଆଜି ଏଠି କ'ଣ ଚାଲିଛି, ଟିକେ ସଂକ୍ଷିପ୍ତରେ କହିବେ? କ'ଣ ଏଠି ଏଇ ଖାଦ୍ୟ ଦିଆ ଚାଲିଛି, ବଣ୍ଟା, ଖାଦ୍ୟ ବଣ୍ଟା ହେଉଛି। ମାନେ ବିନା ପଇସାରେ ନା ପଇସା ଦେଇକି ନା କେତେ ଟଙ୍କାରେ ଦେଇକି ଖାଉଛନ୍ତି? ନା ନା, ପ୍ରାୟ ବିନା ପଇସା। 10 ଟଙ୍କା ଦେଉଛନ୍ତି, ଯିଏ ଯେମିତି ଦେଉଛନ୍ତି, ନହେଲେ ଆମ ବିନା ପଇସାରେ ହିଁ ଦିଆଯାଉଛି। ଦେଖନ୍ତୁ, 10 ଟଙ୍କିଆ ମଧ୍ୟାହ୍ନ ଭୋଜନ ବଣ୍ଟନ କ୍ଷେତ୍ରରେ କେତେ ମାତ୍ରାରେ ଭିଡ଼ ଅଛି। ଲୋକମାନଙ୍କର ଗହଳି ଜଣାପଡ଼ୁଛି। ପ୍ରତିଦିନ ଗୁରୁବାର ଦିନ ବିଏସ୍ଏନ୍ଏଲ୍ ଅଫିସ୍ ସାମ୍ନାରେ 10 ଟଙ୍କିଆର ଆହାର। ଠିକ୍ ଛାଡ଼। ନମସ୍କାର, ମୁଁ ଗଗନ କୁମାର ଜେନା, ହେଲ୍ପିଂ ହ୍ୟାଣ୍ଡର ଜଣେ ସଦସ୍ୟ। ପ୍ରତ୍ୟେକ ଗୁରୁବାର ଭଳି ମଧ୍ୟ ଆଜି ରନ୍ଧା ଖାଦ୍ୟ ଆମର ସମ୍ପୂର୍ଣ୍ଣ ହୋଇସାରିଛି। ଚାଲନ୍ତୁ ଦେଖିବା କେମିତି କ'ଣ ଲୋକମାନେ ଆସୁଛନ୍ତି ଏବଂ ଖାଦ୍ୟ ଖାଉଛନ୍ତି। ଦେଖୁଥିବେ ଆପଣମାନେ, ପ୍ରତ୍ୟେକ ଗୁରୁବାର ଠାରୁ ଆଜି ଏକ ଭିନ୍ନ ଗୁରୁବାର। ତେଣୁକରି ଆଜି ଦେଖନ୍ତୁ ଅସଂଖ୍ୟ ଭିଡ଼। ଆପଣମାନେ ଦେଖୁଥିବେ, ଆମ ପଡ଼ିଆରେ କେତେ ପରିମାଣରେ ଗାଡ଼ି ଠିଆ ହେଇଛି, ଅସଂଖ୍ୟ ଲୋକ। ସେପଟେ ଦେଖିପାରୁଥିବେ, ବସ୍ ଠାରୁ ଆରମ୍ଭ କରିକି ଟେମ୍ପୋ ଠାରୁ ବାଇକ୍ ପର୍ଯ୍ୟନ୍ତ ସମସ୍ତେ ଆଜି ଏଠାରେ ଉପସ୍ଥିତ ଅଛନ୍ତି ଏବଂ 10 ଟଙ୍କିଆ ଆହାର ସେବା ଗ୍ରହଣ କରୁଛନ୍ତି। ଏହା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ ଥିଲା, ଯାହା ଆମେ ଆଜି ପୂରଣ କରିପାରୁଛୁ ବୋଲି ଭାବୁଛେ। ଦେଖନ୍ତୁ, ଆଜି ଏଠାରେ ମଧ୍ୟ ଲାଇନ୍ ଆଜି ସୃଷ୍ଟି ହେଇଛି। ଯେଉଁ କେହି ଗୁରୁବାର ଲାଇନ୍ ସୃଷ୍ଟି ନଥିଲା, କିନ୍ତୁ ଆଜି ଏଇ ଗୁରୁବାର ଦିନ ଲାଇନ୍ ମଧ୍ୟ ସୃଷ୍ଟି ହେଇଛି। ଏହା ହିଁ ଆମ ଗ୍ରୁପ୍ର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏହା ଆମେ ଧୀରେ ଧୀରେ ପୂରଣ କରିବା ପାଇଁ ଯାଉଛୁ। କଲେଜ ଛୁଆମାନେ ମଧ୍ୟ ଆସି ଏହି ଆହାର ସେବା ଉପଭୋଗ କରୁଛନ୍ତି, ଏଇ ମଧ୍ୟାହ୍ନ ଭୋଜନକୁ ଗ୍ରହଣ କରୁଛନ୍ତି। ଦେଖିପାରୁଥିବେ, ଏହା କଲେଜ ଛୁଆ ବର୍ତ୍ତମାନ 4ରୁ 5 ଜଣ ଆସି ଉପସ୍ଥିତ ହେଲେଣି ଆଉ ମଧ୍ୟ ଖାଉଥିଲେ। ସେମାନେ ଖାଇ ମଧ୍ୟ ସାରିଲେଣି।